2 ବର୍ଷ ଧରି ଜାକଜମକରେ ପୂଜା ବନ୍ଦ ଥିବାବେଳେ ଚଳିତ ବର୍ଷ କରୋନା କଟକଣା ଉଠିଥିବାବେଳେ ଉତ୍ସାହ ଓ ଉଦ୍ଦୀପନା ସହ ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ଲାଇଟ୍ ଡେକୋରେସନ୍ ଓ ଗେଟ୍ ତିଆରି। ରାଧାଷ୍ଟମୀ ପରେ ପରେ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମହାନଦୀ ଘାଟରୁ ମାଟି ଅନୁକୂଳ କରାଯାଇଥିଲା। ହିନ୍ଦୁ ରୀତିନୀତି ଅନୁଯାୟୀ ମଣ୍ଡପରେ ମାଙ୍କ ମୂର୍ତ୍ତି ତିଆରି କାମ ଜାରି ରହିଛି। କୁମ୍ଭାର ସାହିର ମୂର୍ତ୍ତି କାରିଗର ଏହି ମୂର୍ତ୍ତି ନିର୍ମାଣ କରୁଛନ୍ତି। ଏଥରକ ତ ପୁରା ଅନେଇଛନ୍ତି ଲୋକ, ଆମର ଦର୍ଶକ ସାହି ସମସ୍ତେ, ଯେମିତି ଏଥରକ ଜୋରସୋରରେ ପୂଜା ହେବ, ସେ ପୂଜାର ମାନେ ଦେଖିବା ପାଇଁକି ବହୁତ ଲୋକଙ୍କର ଇଚ୍ଛା। ଆମେ ସେଇଭଳିଆ ସବୁ ଇଏ କରିଛୁ ଯେମିତି ପୂର୍ବରୁ ହେଉଥିଲା, ସେଇଭଳିଆ ସବୁ ଆମର ଲାଇଟ୍ କାମ ହେଉ କି ଆମର ଶୋଭାଯାତ୍ରା ହେଉ ସବୁ ଆରେଞ୍ଜମେଣ୍ଟ କରିଛୁ। ତାପରେ ଏଠି ମାଆ କଟକଚଣ୍ଡୀଙ୍କ ମନ୍ଦିର ପାଖରେ ହଜାର ହଜାର ଲୋକ ଆସନ୍ତି ଦର୍ଶନ କରିବାକୁ, ଆଉ ଏଠି ଆମର ଅଷ୍ଟମୀରେ ବି ବହୁତ ଲୋକ ଆସନ୍ତି, ସାହିରୁ ମିନିମମ୍ 2,000-2,500 ଲୋକ ଆସନ୍ତି ଅଷ୍ଟମୀ ପୂଜା କରିବାକୁ। ତାପରେ ଆମର ଦଶମୀରେ ଦହି ପଖାଳ ହୁଏ, 2,000 ଲୋକ ଦହି ପଖାଳ ମାଗଣାରେ ସମସ୍ତଙ୍କୁ ବଣ୍ଟାଯାଏ। 2 ବର୍ଷ ନୀରବ ରହିଲା ପରେ 2 ବର୍ଷ ପୁରାପୁରି ପୂଜାନୀତି ଯାହା ହେବା କଥା ହେଉଥିଲା, କିନ୍ତୁ ଆମର ଯେଉଁ ଡେକୋରେସନ୍ ଭଲ ମନ୍ଦ ହେବା କଥା ସିଏ ବିଲକୁଲ ବନ୍ଦ ହୋଇଯାଇଥିଲା। ଏଥର ପିଲାମାନେ ସେକ୍ରେଟେରୀ ତାଙ୍କର ଲାଗିକରି ଆହୁରି ଟିକିଏ ଉନ୍ନତ ଧରଣର କରିବାକୁ ଚାହୁଁଛନ୍ତି, ଏବଂ ସେ ନିଶ୍ଚିତ ଭାବରେ ଆଲୋକ ସଜାଠୁ ଆରମ୍ଭ କରି ଶୋଭାଯାତ୍ରା ପର୍ଯ୍ୟନ୍ତ ସବୁ ହେବ। ଶେଖ୍ ବଜାର ପୂଜା କମିଟି ଚଳିତ ଥର 80% ଚାନ୍ଦି ମେଢ଼କୁ ମରାମତି କରାଇ ନୂଆ ରୂପ ଦେଇଥିବା ବେଳେ ସୁନା ମୟୂର ସହ ଦୁର୍ଗା ମା ଓ ଅନ୍ୟ ଦେବାଦେବୀଙ୍କର ସୁନା ଅଳଙ୍କାର ମଧ୍ୟ ପିନ୍ଧାଯିବ। ଷଷ୍ଠୀରୁ ପୂଜା ଆରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ଚାଲିବ। ସମ୍ପୂର୍ଣ୍ଣ ନିରାମିଷ ବଳି ପ୍ରଥା କରାଯିବ। ନବମୀ ଦିନ କନ୍ୟା ପୂଜା କରିବା ପରେ ଦଶମୀ ଦିନ ସାହି ବାସିନ୍ଦାଙ୍କ ପାଇଁ ଭୋଗରେ ଦହି ପଖାଳ କରାଯିବ। ଆମର 3 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଆସିବି ପୁଣି ଭଜନ ଆଉ ପ୍ରୋସେସନ୍, ଆମର ଭସାଣୀ ଶୋଭାଯାତ୍ରା ହୁଏ। ପାରମ୍ପରିକ ବାଦ୍ୟରେ ଆମର ବଜାର ଉଦାହରଣ ସୃଷ୍ଟି କରିଛି, ପାରମ୍ପରିକ ବାଦ୍ୟରେ ହୁଏ ଶୋଭାଯାତ୍ରା ଏବଂ ଅନ୍ୟାନ୍ୟ ସମସ୍ତ ପୂଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏହିସବୁ। ଆଜ୍ଞା, କଟକ ସହରରେ ଏଇ ଦ୍ୱିତୀୟ ଚାନ୍ଦି ମେଢ଼, ଯେତେବେଳେ ଚୌଧୁରୀ ବଜାରର ଚାନ୍ଦି ମେଢ଼ ହେଲା, ଦୀର୍ଘ 40 ବର୍ଷ ପରେ କୌଣସି ଅଞ୍ଚଳ ସେତିକି ଚାନ୍ଦି ମେଢ଼ ପାଇଁ ପ୍ରୋତ୍ସାହନ ଦେଇନଥିଲେ। ଆମେ କଟକ ଚଣ୍ଡୀର ଶେଖ ବଜାର ପୂଜା କମିଟି ପକ୍ଷରୁ ଚାନ୍ଦି ମେଢ଼ ନିର୍ମାଣ କରିଥିଲୁ, ସେ କଟକ ସହର ଦ୍ୱିତୀୟ ଚାନ୍ଦି ମେଢ଼, ଏବଂ ସୁନା ମୁକୁଟ ମଧ୍ୟ ଆମର ଦ୍ୱିତୀୟ ସୁନା ମୁକୁଟ, ମାଆଙ୍କର ଯେଉଁ ସୁନା ମୁକୁଟ ଲାଗିଛି, ଏବଂ ସବୁ ସୁନା ମୁକୁଟ ଦ୍ୱିତୀୟ ସୁନା ମୁକୁଟ କଟକ ସହରର ବିଭିନ୍ନ ଅଳଙ୍କାର ରହିଛି, ଆଉ ସାଜସଜ୍ଜା ଠାକୁରାଣୀଙ୍କର, ଆଉ ତା ସହିତ ଆମର ସୁନାର ଗୋଟେ ମୟୂର ଚନ୍ଦ୍ରିକା ଲାଗିଛି, ସିଏ ବି କଟକ ସହରରେ ଦ୍ୱିତୀୟ। ଏଇ ବର୍ଷ ତ ବହୁତ ଖୁସି ଆନନ୍ଦ ଲାଗୁଛି, କାରଣ 2 ବର୍ଷ କୋଭିଡ଼ ସମୟ ସରକାର ଯାହା ଗାଇଡ଼ଲାଇନ୍ ଦେଇଥିଲେ ତାକୁ ବି ମାନି ଚଳି ଚଳେଇଛୁ। ଏ ବର୍ଷ ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ଏଥର ବହୁତ ପ୍ରିପେରେସନ୍, ଆମ ସାହିର ବି ନୂଆ ନୂଆ ଜିନିଷ କାମ ହେଇଛି, ସାହିର ମାନେ ମେଢ଼ କାମଠୁ ରହି ଲାଇଟ୍ ଫାଇଟ୍ କାମ ବି ହେଇଛି, ବହୁତ ଖୁସି ଆନନ୍ଦ ବି ଆମେ ଅଛୁ। ଶାନ୍ତି ଶୃଙ୍ଖଳା ଭାବେ ମେଢ଼କୁ ନେଇକି ଆମେ ଯିବାର ଯୋଜନା ତା'ର ରଖିଛୁ, ବହୁତ ଗର୍ବ ଲାଗେ। ସାହି ପିଲା ସାହି ଲୋକ ବି ଆମକୁ ସାହାଯ୍ୟ ସହଯୋଗ କରନ୍ତି, ତାଙ୍କ ସହଯୋଗ ସାହାଯ୍ୟରେ ବି ଆମେ ମେଢ଼ଟାକୁ ନେଇକି ଶାନ୍ତି ଶୃଙ୍ଖଳା ଭାବେ ଯାଉ। ଏହାରି ଭିତରେ ସାହିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ, ହେଲେ ଏଥିରେ କୌଣସି ଆଧୁନିକ ଗୀତ ନୁହେଁ, ବରଂ କେବଳ ଭଜନର ଆୟୋଜନ କରାଯିବ। ଚଳିତ ଥର ପ୍ରାୟ 22-25 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ଚଣ୍ଡୀ ଛକରୁ ଶେଖ୍ ବଜାର ସାହି ପର୍ଯ୍ୟନ୍ତ କେବଳ ଲାଇଟ୍ ଗେଟ୍ କରାଯିବ, ଏଥିପାଇଁ କାମ ଚାଲିଛି। ତେବେ ଦଶମୀ ପରେ ମାଙ୍କ ବିସର୍ଜନ ପୂଜା କରାଯିବ, ଏହାପରେ ମା ଚଣ୍ଡୀଙ୍କ ମନ୍ଦିର, କନିକା ଛକ, ବାରବାଟୀ ଷ୍ଟାଡିୟମ ଛକ, ବକ୍ସିବଜାର ଛକ ପରିକ୍ରମା କରିବା ପରେ ଶେଖ୍ ବଜାର ସାହି ବୁଲିବେ ମା। ଏହାପରେ ଚାନ୍ଦିନୀ ଚକ ଯାଇ ସାନ ଭଉଣୀକୁ ଦେଖା କରି ଫେରିଆସି ଶୋଭାଯାତ୍ରାରେ ବାହାରିବେ। ଭସାଣୀ ଶୋଭାଯାତ୍ରା ଶେଖ୍ ବଜାରରୁ ବାହାରି ଚଣ୍ଡୀ ରୋଡ୍, ମିଶନ ରୋଡ୍, ବକ୍ସିବଜାର, ତିନିକୁଣିଆ ବଗିଚା ଦେଇ ସିଧାସଳଖ ପୁରୀଘାଟସ୍ଥିତ ଦେବୀଗଡ଼ା ଯିବ। ଅନ୍ୟପଟେ ଚଳିତ ଦଶହରା ତଥା ଦୁର୍ଗାପୂଜା ପାଇଁ ସାହି ବାସିନ୍ଦା ଅଧିକ ଉତ୍ସାହିତ ଅଛନ୍ତି। ଏଥର ଧୁମ୍ଧାମ୍ରେ ପୂଜା ହେବାକୁ ଥିବାବେଳେ ମଣ୍ଡପ ଆସି ମାଙ୍କ ଦର୍ଶନ କରିବା ପାଇଁ ଏବେଠାରୁ ଉତ୍ସାହିତ ଅଛନ୍ତି ସାହି ବାସିନ୍ଦା।